କୁଆର ପୁନେଇରେ ଲାଗୁଛି ଚନ୍ଦ୍ରଗ୍ରହଣ, ବୃନ୍ଦାବତୀଙ୍କ ପାଖରେ କେତେବେଳେ ହେବ ଡାଲା ପୂଜା, କେତେବେଳେ ପାକତ୍ୟାଗ ଓ ସର୍ବମୋକ୍ଷ। ଆସନ୍ତା ଅକ୍ଟୋବର 28 ତାରିଖରେ ପଡ଼ୁଛି ପବିତ୍ର କୁମାର ପୂର୍ଣ୍ଣିମା, ଆଉ ଏଥର କୁମାର ପୂର୍ଣ୍ଣିମା ଦିନ ପଡ଼ୁଛି ରାହୁଗ୍ରାସ ଆଂଶିକ ଚନ୍ଦ୍ରଗ୍ରହଣ। ରାହୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ 28/10/2023 ମସିହା ଆଶ୍ୱିନ କୁମାର ପୂର୍ଣ୍ଣମୀ ଦିନ ଅନୁଷ୍ଠିତ ହେବ। ଏହି ଗ୍ରହଣ ଆମର ସ୍ପର୍ଶ ହେଉଛି ରାତ୍ର 1:05:23। ଗ୍ରହଣ ମୁଖ୍ୟ ହେବ ରାତ୍ର 2:22:38। ଗ୍ରହଣର ଆରମ୍ଭ ଆଉ ଶେଷ ଏ ହେଉଛି 1:17:15 ପର୍ଯ୍ୟନ୍ତ ଏହି ଗ୍ରହଣ ଆମର ସେଦିନ ରହିବ। ଏନେଇ ସାଧାରଣରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କୁମାର ପୂର୍ଣ୍ଣିମାରେ କୁମାରୀମାନେ କେଉଁ ସମୟରେ ବୃନ୍ଦାବତୀଙ୍କ ପାଖରେ ଡାଲା ପୂଜା କରିବେ, କୁମାରୀ ଓଷା କେତେବେଳେ ଆରମ୍ଭ କରି ଶେଷ କରିବେ, ଏନେଇ କୁମାରୀଙ୍କ ମନରେ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଏ ବର୍ଷ କୁମାର ପୂର୍ଣ୍ଣିମା ଦିନ ପଡ଼ୁଛି ଚନ୍ଦ୍ରଗ୍ରହଣ, ଇଏ ଏମିତି ସେମିତି ନୁହେଁ, ଇଏ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଗ୍ରହଣ। ତେବେ ଜାଣି ରଖନ୍ତୁ କେତେବେଳେ ପାକତ୍ୟାଗ ଓ ସର୍ବମୋକ୍ଷ, ଏନେଇ ସବିଶେଷ ବୁଝାଇ କହିଛନ୍ତି ଜ୍ୟୋତିର୍ବିଦ। ଗ୍ରହଣ ଲାଗିବାର ତିନି ମୁହୂର୍ତ୍ତ ଯେଉଁଟା ରହିଛି ଆମର ପ୍ରହର, ତିନି ପ୍ରହର ହେଲେ 9 ଘଣ୍ଟା। ଆଚ୍ଛା, 9 ଘଣ୍ଟା ଯେଉଁ ରହୁଛି, ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ଆମର ପାକତ୍ୟାଗ କରାଯିବ। ଗ୍ରହଣ ଆପଣଙ୍କର ଲାଗୁଛି କେତେବେଳେ ନା ରାତ୍ର 1:05:23। ତା'ର 9 ଘଣ୍ଟା ପୂର୍ବରୁ ଯଦି ଆମେ ଦେଖିବା ତାହେଲେ ଅପରାହ୍ନ 4:05 ଆମର ପାକତ୍ୟାଗ କରାଯିବ। ସମସ୍ତ ଦେବନୀତି ତ୍ୟାଗ ସରିବ ସେ ସମୟରେ। ଯେଉଁ କୁମାରୀମାନେ ଡାଲା ପୂଜା କରିବେ, କୁମାର ବ୍ରତ ରଖିଥିବେ, ସେମାନଙ୍କର ପୂଜା ସାରିବେ। ଗଜଲକ୍ଷ୍ମୀ ପୂଜା ମଧ୍ୟ ସେଦିନ ଆମର ଅନୁଷ୍ଠିତ ହେବ। ସବୁ କାର୍ଯ୍ୟ, ସମସ୍ତ କାର୍ଯ୍ୟ 4:05 ପୂର୍ବରୁ ହିଁ ସାରିବା ଆବଶ୍ୟକ। ଏ ଗ୍ରହଣରେ ଆମର ରାଶି, ଯେଉଁ ରାଶି ବ୍ୟକ୍ତିମାନେ ଦେଖିବେ ସେମାନଙ୍କ ପାଇଁ ଶୁଭ ହେଉଛି ମିଥୁନ ରାଶି, କର୍କଟ ରାଶି, ବିଛା ରାଶି, କୁମ୍ଭ ରାଶି, ସିଂହ ରାଶି, ତୁଳା ରାଶି, ମୀନ ରାଶି, ଧନୁ ରାଶିର ବ୍ୟକ୍ତିମାନେ ଏ ଗ୍ରହଣକୁ ଯଦି ଦେଖିବେ ତାହେଲେ ସେଥିରେ ତାଙ୍କର ଶୁଭ ହେବ। ଅଶୁଭ ମେଷ, ବୃଷ, କନ୍ୟା, ମକର ରାଶିର ବ୍ୟକ୍ତିମାନେ ଯଦି ଏ ଗ୍ରହଣକୁ ଦେଖନ୍ତି ତାହେଲେ ସେମାନଙ୍କ ପାଇଁ ଏଇଟା ଅଶୁଭ ଘଟେ। ଏହି ଚନ୍ଦ୍ରଗ୍ରହଣ 6ଟି ରାଶି ପାଇଁ ଶୁଭ ଓ 6ଟି ପାଇଁ ଅଶୁଭ ଫଳଦାୟକ। ଏହା ମେଷ, ବୃଷ, କର୍କଟ, ସିଂହ, କନ୍ୟା ଓ ତୁଳା ପାଇଁ ଅଶୁଭ, ମିଥୁନ, ପିଛା, ଧନୁ, ମକର, କୁମ୍ଭ ଓ ମୀନ ରାଶି ପାଇଁ ଶୁଭ। ତିର୍ତ୍ତୋଲରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।